ଆଜି ଆସନ୍ତୁ ପ୍ରସ୍ତୁତ କରିବା କଙ୍କଡ଼ା ଝୋଳ। ଆମେ କଙ୍କଡ଼ା ଭଲସେ ଧୋଇକି ଏବେ କଙ୍କଡ଼ାକୁ ଆମେ ଭାଙ୍ଗିଦେବା। କଙ୍କଡ଼ା ଯଦି ଫ୍ରେଶ୍ ଥିବ ଆପଣଙ୍କୁ ସ୍ମେଲ୍ ବି ବେଶୀ ହେବନି, ଆଉ ଭିତରଟା ଆପଣଙ୍କୁ ଧଳା ଦିଶିବ। ଦେଖନ୍ତୁ ମୁଁ ଏବେ ଭାଙ୍ଗିକି ଦେଖେଇବି, ଆଉ ଭିତର ପୁରା ଧଳା ଦିଶିବ। ଆଉ ଯଦି ଖରାପ କଙ୍କଡ଼ା ଥିବ ତା ଭିତର କଳା ଥିବ। ଦେଖନ୍ତୁ ଏବେ ଭାଙ୍ଗିଲେ ଦେଖନ୍ତୁ ଆଉ ଭିତର ପୁରା ଭଲ ଅଛି, ବହୁତ ଭଲ ଫ୍ରେଶ୍ କଙ୍କଡ଼ାଟା ଅଛି। ଏବେ ଦେଖନ୍ତୁ ବିହନ ବି ହେଇଯାଇଛି। ଏବେ ଦେଖନ୍ତୁ ଆମେ ଭାଙ୍ଗିଦେଲେ, ଏଇଟା ବି ବହୁତ ଟେଷ୍ଟି ଲାଗେ। ଆପଣ ଏଇଟା ନିହାତି ପକାଇବେ। ଦେଖନ୍ତୁ ଆକୁ ବି ପକାଇବେ, ଇଏ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ ଆକୁ ସଫା କରି ପକାଇବେ, ଏଥିରେ ବିହନ ବି ରୁହେ। ଦେଖନ୍ତୁ ଏବେ ଆମ କଙ୍କଡ଼ା ଭଙ୍ଗା ସରିଗଲା। କଢ଼େଇ ଗରମ ହେଲା ପରେ ଆମେ ତେଲ ଦେବା। ଏଥିରେ ତେଲ ଗରମ ହେଇ ଆସିଲାଣି। ଏବେ ଆଳୁ କାଟିକି ଯେଉଁ ରଖିଥିଲେ ଆଳୁ ପକାଇଦେବା। ଦେଖନ୍ତୁ ଆଳୁ ଟିକେ ଭଲସେ ଭାଜିବେ, ଟିକେ ଲାଲ ହେଲା ପର୍ଯ୍ୟନ୍ତ। ଏବେ କଙ୍କଡ଼ା ଯେଉଁ ଭାଙ୍ଗି ରଖିଲେ ସେଟାକୁ ଆମେ ଭାଜିଦେବା। ଆକୁ ଭଲସେ କଙ୍କଡ଼ା ଭାଜିବେ, ଯେମିତି କଙ୍କଡ଼ାର ପାଣି ଅଂଶ ନ ମରିଛି, ଆପଣ ଟିକେ ଭଲସେ ଭାଜିବେ। ଆଉ କଙ୍କଡ଼ାର ଯେଉଁ କଞ୍ଚାଳିଆ ସ୍ମେଲ୍ ବି ହୁଏନି। କଙ୍କଡ଼ାକୁ କିଏ କଞ୍ଚା ବି ରୋଷେଇ କରନ୍ତି, କିଏ ଭାଜିକି ବି ରୋଷେଇ କରନ୍ତି, କିନ୍ତୁ ଭାଜିକି ରୋଷେଇ କଲେ ବହୁତ ଟେଷ୍ଟ ଲାଗେ ତାକୁ ଅଧିକା। ଏବେ ଆମ କଙ୍କଡ଼ା ଭଜାଟା ସରିଗଲା। ଆମେ ସେଇ କଢ଼େଇରେ ଆଉ ଟିକେ ତେଲ ଦେଇକି ପିଆଜଟା ଭାଜିଦେବା। ମସଲା ଯେଉଁ ବନେଇ ରଖିଥିଲେ ସେଥିରେ ଦେଇଦେବା। ତାକୁ ଭଲସେ ଭାବରେ କଷିବା, ଯେମିତି କଞ୍ଚାଳିଆ ସ୍ମେଲ୍ ରସୁଣ ପିଆଜରେ ଯେମିତି ନ ଆସେ। ଆପଣ ମସଲାକୁ ଯେତେ ଭଲସେ କଷିବେ ଆପଣ ଭଲ ଟେଷ୍ଟ ହିଁ ତରକାରୀ ଆସିବ। ଏବେ ଆମେ ଲଙ୍କା ଗୁଣ୍ଡ ଦେଇଦେବା, ଲୁଣ ବି ଦେଇଦେବା, ସେଥିରେ ଟମାଟୋ ଦେଇଦେବା। ଏବେ ଟମାଟୋ ଦେଇଦେଇଛି, ଭଲସେ କଷିବା। ଯେହେତୁ ମୁଁ କଙ୍କଡ଼ାରେ ହଳଦୀ ପକାଇ ଦେଇଥିଲି ସେଥିପାଇଁ ମୁଁ ହଳଦୀ ଦେଉନି। ଏବେ ଆମେ ଭାଜି ରଖିଥିବା କଙ୍କଡ଼ାକୁ ପକାଇଦେବା ଆଉ ଭଲସେ କଷିବା। ଆପଣ 15 ମିନିଟ୍ ଖଣ୍ଡେ ଭଲସେ କଷିଲା ପରେ ହିଁ ତରକାରୀର ଟେଷ୍ଟ ଆସିବ। ଦେଖନ୍ତୁ ପୁରା ଭଲସେ କଷିବେ। ଭଲ ଭାବେ କଷିଲା ପରେ ଟିକେ ପାଣି ଦେଲି ମୁଁ ଆଧିରେ। ପାଣି ଦେଇକି ଟିକେ ପୁଣି ଆମେ କଷିବା। ଟିକେ ପାଣି ଦେଇକି ଟିକେ କଷିଲି। ଏବେ ଯେଉଁ ଆଳୁ ଭାଜି ରଖିଥିଲେ ସେଥିରେ ପକାଇଦେବା। ଏବେ ପୁଣି ଭଲସେ କଷିବା। ଆପଣ ନନଭେଜ୍ ଜିନିଷ ଭଲସେ କଷିବେ। 15 ମିନିଟ୍ ଖଣ୍ଡେ କଷିଲା ପରେ ତରକାରୀର ଟେଷ୍ଟ ଆସିବ। ଏବେ ଆମେ ଚିକେନ୍ ମସଲା ଟିକେ ସେଥିରେ ଦେଇଦେବା। ପୁଣି ଭଲସେ କଷିବା। ଟିକେ ଭଲ ସ୍ମେଲ୍ ବି ଆସିଲାଣି। ଏବେ ଆମେ ଏଥିରେ ପାଣି ଟିକେ ଦେଇଦେବା। ଆପଣ ଯେତିକି ଝୋଳ ରଖିବେ ଆପଣଙ୍କୁ ଭଲ ଲାଗିବ ସେଇ ଅନୁସାରେ ଆପଣ ଦେବେ। ଆଳୁ ବି ସିଝିବା ବି ସେଇ ଅନୁସାରେ ପାଣି ଦେବେ ଆପଣ। ଦେଖନ୍ତୁ ଏବେ ଆମ ପୁରା ଫାଇନାଲ୍ ତରକାରୀ ହେଇଗଲାଣି। ଏବେ ଆମ ତରକାରୀଟା ଫୁଟି ଆସିଲାଣି। ଏବେ ଆପଣ ଚାହିଁଲେ ଏଥିରେ ଗରମ ମସଲା ବି ଦେଇପାରିବେ। ଯେହେତୁ ଆମେ କାଠ ମସଲା ଗୁଜୁରାତି ଆମେ ଗୁଣ୍ଡ କରି ରଖିଛୁ ସେଇଥିରେ ଆମେ ଦେଇଦେବୁ। ଆପଣ ଚାହିଁଲେ ବି କିଣା ଗରମ ମସଲା ବି ଦେଇପାରିବେ, କିନ୍ତୁ ଆମେ ଘରେ ତିଆରି କରି ଗରମ ମସଲା ଦେଲେ ଭଲ ସ୍ମେଲ୍ ହୁଏ। ଏବେ ମୋ ତରକାରୀଟା ହେଇ ଆସିଲାଣି। ଆପଣ ଓହ୍ଲେଇକି ଦେଖିବୁ କେମିତି ଲାଗୁଛି। ଦେଖନ୍ତୁ ବେଶୀ ଅଏଲ୍ ବି ୟୁଜ୍ କରିନି କି ବେଶୀ ମସଲା ବି ୟୁଜ୍ କରିନି। ଯେମିତି କଙ୍କଡ଼ା ତିଆରି ହୁଏ କଙ୍କଡ଼ା ଝୋଳ ସେମିତି ହିଁ କରିଛି। ଏବେ ଆମେ ଖାଇବା। ଦେଖନ୍ତୁ ଆପଣ ଘରେ କରି ଖାଆନ୍ତୁ, ବହୁତ ଭଲ ଲାଗିବ।